ସୋ 10 ଦିନ ହେଇଯିବ ଆମର କିଛି ଭିଡ଼ିଓ ଆସୁନି। ରିଜନ୍ ହେଉଛି ଭାଉଜ ସହିତ ଟିକେ ଝଗଡ଼ା ହେଇଯାଇଥିଲା। ମାନେ ଲାଷ୍ଟ ଭିଡ଼ିଓ ଯେଉଁ ଆସିଥିଲା ଭାଲେଣ୍ଟାଇନ୍ସ ରିଲେଟେଡ଼୍, ସେଇ ଭିଡ଼ିଓର ଇଭିନିଂରେ ଭାଉଜ କଲ୍ କରିଥିଲେ ଆଉ ଥରେ। ତାପରେ ଟିକେ ଝଗଡ଼ା ଟାଇପ୍ର ଟିକେ ହେଇଗଲା। କାରଣ ଥିଲା ସେ ଭାଲେଣ୍ଟାଇନ୍ସ ଡେ। ଆଉ ଭାଲେଣ୍ଟାଇନ୍ସ ଡେ ଦିନ ମୁଁ ପୁରା ଭାଉଜଙ୍କୁ ସରପ୍ରାଇଜ୍ ଦେବି କହିକି ଗଲି। ମାନେ କଲ୍ କରିନି, କିଛି ନାହିଁ, ଡାଇରେକ୍ଟ ପଳେଇଲି ତାଙ୍କ ପାଖକୁ। ଯାଇକି ମୋ ସାଙ୍ଗ ରହୁଛି ସେଠି, ସାଙ୍ଗ ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଲି ଆଉ ନର୍ମାଲି ଯେଉଁଠି ଭାଉଜଙ୍କର ଫେଭରାଇଟ୍ ପ୍ଲେସ୍, ସବୁବେଳେ ଯେଉଁଠିକି ସେ ଯାଆନ୍ତି, ମୁଁ ସେଇ ଜାଗାକୁ ଯାଇକି ଦେଖିଲି ଯେ ଭାଉଜ ଆଉ କାହା କାହା ଜଣେ ସହିତ ବସିଥିଲେ। ତାପରେ ମୁଁ ତାଙ୍କୁ ଦୂରୁ କଲ୍ କଲି। କଲ୍ କରିକି କହିଲି, "ଭାଉଜ, କ'ଣ କରୁଛ?" ସିଏ ମୋତେ କହୁଛନ୍ତି, "ଏମିତି ବାହାରକୁ ଆସିଛି।" "ଠିକ୍ ଅଛି।" ମୁଁ କହିଲି, "କାହା ସହିତ?" ତାପରେ ସେ କହିଲେ, "ହଁ, ଏମିତି ଆସିଥିଲି, ଏକୁଟିଆ ଆସିଥିଲି, କହୁନ କ'ଣ ହେଲା?" ମୋତେ କହିଲେ ତ ମୁଁ କହିଲି, "ନାଇଁ ନାଇଁ, ମୁଁ ଏମିତି ଭାଲେଣ୍ଟାଇନ୍ସ ଡେ ୱିଶ୍ କରିବା ପାଇଁ କଲ୍ କରିଥିଲି।" ତାପରେ ସିଏ ମୋତେ କହୁଛନ୍ତି, "କ'ଣ ହେଲା, ତୁମେ ଆସିଲନି? ମୋତେ ଆସିକି ଦେଖା କରିଥିଲେ ଭଲ ହେଇଥାନ୍ତା," ଏମିତି ସେମିତି କହୁଛନ୍ତି। ମୁଁ କିନ୍ତୁ ତାଙ୍କୁ କହିଲିନି କି ମୁଁ ଆସିଛି ବୋଲିକି, କାହିଁକିନା ମୁଁ ତାଙ୍କୁ ଟିକେ ଫଲୋ କରେ ଆଉ ଦେଖେ ଭାଉଜ କ'ଣ କରୁଛନ୍ତି। ସେଇଟା ଭାବିକି ମୁଁ ଆଉ ତାଙ୍କୁ କହିଲିନି। ତାପରେ କ'ଣ ହେଲା, ସେ ପିଲା ସହିତ ବସିକି ଭାଉଜ ପୁରା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଲେ, ପୁରା କଥା ହେଲେ 10-15 ମିନିଟ୍। ତାପରେ ହ୍ୟାଣ୍ଡସେକ୍ କରିକି ସେ ତାଙ୍କର ସ୍କୁଟି ଧରି ପଳେଇଲେ। ଏଇ କଥା ତ ମୁଁ ତାଙ୍କୁ ସେଦିନ ଭିଡ଼ିଓ ସୁଟିଂ କରିସାରିଲା ପରେ ସବୁ ଜିନିଷ କହିଦେଲି, ଏସବୁ ଜିନିଷ। ତାପରେ ଭାଉଜ ଟିକେ ରାଗିକି ଝଗଡ଼ା ହେଇଗଲା ଆମ ଭିତରେ ଟିକେ। ତାପରେ 5-6 ଦିନ ମାନେ ଭାଉଜ ସହିତ ଆଉ କଥା ହେଇପାରିଲାନି। ତାପରେ ପରେ ସେ ଭାଉଜ ସେ ପିଲା ସହିତ ବି କଥା ହେଲା, କଲ୍ ରେକର୍ଡ଼ିଂ ପଠେଇଲେ। ତାପରେ ସେ ତାଙ୍କର ଆକ୍ଚୁଆଲି ନର୍ମାଲ୍ ଫ୍ରେଣ୍ଡ ଥିଲା। ଭାଉଜ ଟିକେ ରାଗି ଯାଇଛନ୍ତି ଆଉ ତାଙ୍କୁ ମୁଁ ବହୁତ କଲ୍ କଲି, କଲ୍ ଫଲ୍ ଟିକେ ରିସିଭ୍ କଲେନି। ତ ମୋତେ ଲାଗିଲା, ଆରେ ଭାଇ, ଏତେ ଭଲ ଭାଉଜ, ମାନେ ବହୁତ ଭଲ ଲାଗେ ତାଙ୍କ ସହିତ କଥା ହେବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ଦେଖିବାକୁ ବି ବହୁତ ପୁରା ମାନେ ସତ ହିଁ କୁହନ୍ତି, ମାନେ ଭାଉଜ ଗୁଡ଼ା ବହୁତ ସୁନ୍ଦର ଦେଖାଯାଆନ୍ତି। ଯେମିତି ଏ ଭାଉଜ ବହୁତ ଭଲ ଦେଖାଯାଆନ୍ତି। ଆଉ କେମିତି ହାତ ଛଡ଼ା କରିଦେବ ଯେ କହିଲ? ତ ମୁଁ ଭାବିଲି, ଚାଲ ଟିକେ ହୋଲି ତ ଅଛି, ହୋଲିରେ ତ ମାନିଯିବେ ନା। ସେମିତି କହିକି ପୁରା ତାଙ୍କୁ ନ କହିକି ହୋଲି ଦିନ ପଳେଇଲି। ହୋଲି ନେଇକି, ଗିଫ୍ଟ ଫିଫ୍ଟ ନେଇକି ଗଲି। ଅବଶ୍ୟ ଟିକେ ରାଗିଥିଲେ। ତାପରେ ହୋଲି ଫୋଲି ଦେଇ ସାରିଲା ପରେ ମୁଁ କହିଲି, "ଭାଉଜ, ରାଗନି ମ, ମୁଁ ଖାଲି ଜଷ୍ଟ ଏମିତି, ମୁଁ ତୁମକୁ ରାଗିନି, ଜେଲସି ଟିକେ ଲାଗିଲା ତ।" ତାପରେ ସିଏ ବି ମାନିଗଲେ। ମାନିକି ବସ ଆମେ ପୁରା ହୋଲି ପୁରା ଧୁମ୍ ଖେଳା ହେଲା। ହୋଲି ଖେଳା ହେଲା ପରେ ଯାଇଛି ଏତେ ଦୂର ଭାଉଜ ପାଖକୁ ଆଉ ଏତେ ଦିନ ଝଗଡ଼ା ଫଗଡ଼ା ବି ହେଇଛି, ତ ଏମିତି କ'ଣ ଖାଲି ଖାଲିଟାରେ ପଳେଇ ଆସିବି କି? ଯାଇଛି, ଯାହା ଟିକେ ହେବା କଥା ହେଇଯାଇଛି। ଆଉ ହେଲା ପରେ ଭାଉଜ ବି ପୁରା ଖୁସ୍। ଆମ ଭିତରେ ପୁରା ଆଉ ଥରେ ସବୁ ଠିକ୍ଠାକ୍ ହେଇଗଲା। ତାପରେ ହୋଲି ଫୋଲି ଖେଳି ସାରିଲା ପରେ, ଯାହା ହେବା କଥା ହେଲା ପରେ ମୁଁ ମୋର ପଳେଇ ଆସିଲି। ପଳେଇ ଆସିଲା ପରେ ଭାଉଜ ବି କଲ୍ କରିଥିଲେ, ବହୁତ ଖୁସି। ତାପରେ ମୁଁ ଭାଉଜକୁ କହିଲି, "ଭାଉଜ, ଚାଲ ଭିଡ଼ିଓ ପକାଇବା, ଆମ ଚ୍ୟାନେଲରେ ତ ଆଉ ଭିଡ଼ିଓ ଜମା ପଡ଼ୁନି।" ତ ଭାଉଜ ଏବେ ମାନେ କହିଛନ୍ତି ଆଉ ଥରେ ଭିଡ଼ିଓ ଫିଡ଼ିଓ ବନେଇବେ। ତ ମୁଁ ଟ୍ରାଏ କରିବି ଆଗକୁ ଭାଉଜଙ୍କ ସହିତ ଆହୁରି ଭଲ ଭଲ ଭିଡ଼ିଓ ସବୁ ଆଣିବା ପାଇଁ। ମାନେ ଆକ୍ଚୁଆଲି ଭାଉଜ ଯେମିତି କଥା ହୁଅନ୍ତି, ମାଇଣ୍ଡ ଷ୍ଟ୍ରେସ୍ ଥିଲେ ବି ପୁରା କୁଲ୍ ହେଇଯିବ। ବହୁତ ଭଲ ଲାଗେ ତାଙ୍କ ସହିତ। ମୁଁ ସେ ସବୁ ଜିନିଷ କଥା ସବୁ ଆକ୍ଚୁଆଲି ୟୁଟ୍ୟୁବ୍ ପାଇଁ ଟିକେ ପକେଇ ହେଉନି, କାହିଁକିନା ୟୁଟ୍ୟୁବ୍ରେ ବେଶୀ ଟିକେ ଏଇଟା ହେଇଗଲେ ସିଏ ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ ଟିକେ ମାନେ ଭିଡ଼ିଓ ରିମୁଭ୍ କରିଦେଉଛି। ମୋର ଏମିତି ଦୁଇ ତିନିଟା ଭିଡ଼ିଓ ପୁରା ବହୁତ ମଜାଦାର କଥାଟା ମୁଁ ଭାଉଜ ସହିତ କଥା ହେଲା ପକେଇଥିଲି, ୟୁଟ୍ୟୁବ୍ ରିମୁଭ୍ କରିଦେଇଛି। ତ ସେଥିପାଇଁ ଟିକେ ଲିମିଟ୍ ଭିତରେ ହିଁ କଥା ହେଇ ହେଉଛି। ବଟ୍ ମୁଁ କ'ଣ ଟ୍ରାଏ କରୁଛି ନା ରୋଲ୍ ପ୍ଲେ ଗୁଡ଼ା କରିବା। ଯଦି ଆପଣମାନେ ସବୁ କମେଣ୍ଟ କରିବେ କି ଏଇ ଏଇ ରିଲେଟେଡ଼୍ ଷ୍ଟୋରି ଆଣନ୍ତୁ, ତ ମୁଁ ଭାଉଜକୁ କନଭିନ୍ସ କରିବି ଆଉ ସେଇ ରିଲେଟେଡ଼୍ ଭିଡ଼ିଓ ସବୁ ନେଇକି ଆସିବି। ଆଉ ଦେଖିବେ, ଭାଉଜ ଏତେ ରୋମାଣ୍ଟିକଲି, ଏତେ ସୁଇଟଲି କଥା ହେବେ ନା, ମସ୍ତ ଲାଗିବ। ତ ଲାଇକ୍ସ ଆଉ ସେୟାର ଟିକେ ଆପଣମାନେ କଲେ ମୁଁ ବି ଟିକେ ରିସ୍କ ନେଇକି ଭାଉଜକୁ ଟିକେ ଆଉ ଟିକେ ରିକ୍ୱେଷ୍ଟ ଫିକ୍ୱେଷ୍ଟ କରିକି, ତାଙ୍କୁ ଗିଫ୍ଟ ଫିଫ୍ଟ ଟିକେ ଦେଇକି ମନେଇକି, ଟିକେ ଭିଡ଼ିଓ ପାଇଁ ଟିକେ ତାଙ୍କୁ ମନେଇବି। ତ ଆଗକୁ ଏଇ ଯେଉଁ ହୋଲିରେ ଯେଉଁ ଯାଇଥିଲୁ, ହୋଲିରେ କ'ଣ କ'ଣ ହେଇଥିଲା, ତା ଉପରେ ଗୋଟେ ଭିଡ଼ିଓ ମୁଁ ଭାଉଜଙ୍କୁ କହିଛି। ସେ ବି ଖୁସି ଅଛନ୍ତି। ଏତେ ଦିନ ପରେ ପ୍ୟାଚଅପ୍ ହେଇଛି, ସିଏ ବି ରାଜି ହେଇଯିବେ। ତ ତାଙ୍କୁ ଟିକେ କନଭିନ୍ସ କରିକି ହୋଲି ବାଲା ଭିଡ଼ିଓ ଗୋଟେ ମୁଁ ପକେଇବି। ତାପରେ ଆପଣ କମେଣ୍ଟ ଫମେଣ୍ଟ କରିବେ ଆଉ କ'ଣ ଭାଉଜ ମୁଁ କେମିତି ଭିଡ଼ିଓ ସବୁ ଆସିବ କହିଲେ, ମୁଁ ସେଇ ସବୁ ଉପରେ ଭିଡ଼ିଓ ନେଇକି ଆସିବା ପାଇଁ ଟ୍ରାଏ କରିବି। ଭାଉଜ ବହୁତ ମସ୍ତଲି କଥା ହେବେ। ମୁଁ ତାଙ୍କ ଭିତରୁ ସେଇ ଭଲ ଭଲ ସେଇ ତାଙ୍କର ଯେଉଁ ସେଇଟା, ସେଇ କଥା ଗୁଡ଼ା ସବୁ କାଢ଼ିବି ନେକ୍ସଟ ଭିଡ଼ିଓରେ, ହେଲା? ତ ଆପଣମାନେ ସବୁ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ସବସ୍କ୍ରାଇବ୍ ଟିକେ ହଉ ଚ୍ୟାନେଲ୍ଟା। ଦେନ୍ ଭାଉଜଙ୍କ ସହିତ ଏମିତି ବହୁତ ସାରା ଭିଡ଼ିଓ ଆସିବ ଆଗକୁ, ଆଉ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି ମୁଁ। ସୋ ଏତିକି। ଆଉ ପ୍ୟାଚଅପ୍ ତ ହେଇଯାଇଛି, ଭାଉଜ ତ ଏବେ ଖୁସି ଅଛନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଗକୁ ତ ମୁଁ ପ୍ଲାନିଂ କରିଛି ମଝିରେ ଟିକେ ଯାଇକି ଆଉ ଥରେ ଟିକେ ତାଙ୍କ ସହିତ ଦେଖା କରିବା ପାଇଁ।